43ତମ ସାରଳା ପୁରସ୍କାର ପାଇଛନ୍ତି ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସ। ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ଦିଆଯାଇଛି। ଏକ ସାରସ୍ୱତ ସମାବେଶରେ ସମ୍ମାନପତ୍ର ଫଳକ ସହ ତାଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଇଲା ବଂଶୀଧର କଳା ସମ୍ମାନ ଦିଆଯାଇଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି ଏବଂ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁ ଘନଶ୍ୟାମ ପଣ୍ଡା ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଉଭୟଙ୍କୁ 1.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ଫଳକ ପ୍ରଦାନ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ବିଶିଷ୍ଟ ହିନ୍ଦୀ ଲେଖକ ଉଦୟନ ବାଜପେୟୀ ଯୋଗ ଦେଇଥିଲେ। ସାରଳା ପୁରସ୍କାର ପାଇବା ପରେ କଥାକାର ଗୌରହରି ଦାସ କହିଛନ୍ତି, ଲେଖିବା ଏକ ଅବସର ବିନୋଦନ ନୁହେଁ, ଏହା ଏକ ଦାୟିତ୍ୱ। ସାରଳା ପୁରସ୍କାର ଭଳି ସମ୍ମାନଜନକ ପୁରସ୍କାର ପାଇ ସେ ବହୁତ ଖୁସି ବୋଲି କହିଛନ୍ତି ଗୌରହରି। ସାହିତ୍ୟ ଜଗତରେ ଅଛି ଏବଂ ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛି, କିନ୍ତୁ ସାରଳା ପୁରସ୍କାର ମୋତେ ବିଶେଷ ଉତ୍ସାହ ଦେଉଛି, କାରଣ ଏହା ଆମ ରାଜ୍ୟର ବଡ଼ ପୁରସ୍କାର ଏବଂ ଏଥିରେ ବଡ଼ ବଡ଼ ଲେଖକମାନେ ସମ୍ପୃକ୍ତ ଥାନ୍ତି। ଏ ପୁରସ୍କାର ଯେତେବେଳେ ପ୍ରଥମେ ପ୍ରତିଷ୍ଠିତ ହୋଇଥିଲା ସେତେବେଳେ ସୁରେନ୍ଦ୍ର ମହାନ୍ତି ତାଙ୍କର କୁଳବୃଦ୍ଧ ପାଇଁ ସମ୍ମାନ ପାଇଥିଲେ, ଯିଏ ମୁଁ ଯେଉଁ ଅନୁଷ୍ଠାନରେ କାମ କରି ତା'ର ପ୍ରଥମ ସମ୍ପାଦକ ଥିଲେ ଏବଂ ବଡ଼ ଲେଖକ ଥିଲେ। ତେଣୁ ତାଙ୍କର ଜଣେ ସହକାରୀ ଥିଲି, ଛାତ୍ର ଥିଲି। ଆଜି ସେହି ପୁରସ୍କାର ମୋତେ ମିଳୁଥିବାରୁ ମୁଁ ଆହୁରି ବେଶୀ ଖୁସି ହେଉଛି ଯେ ଯେଉଁ ଏତେ ବଡ଼ ବଡ଼ ଲେଖକ ଯେଉଁ ପୁରସ୍କାର ସମ୍ପୃକ୍ତ ସେହି ତାଲିକାରେ ମୋ ନାଁ ମଧ୍ୟ ଯୋଡ଼ା ହୋଇଛି। ପ୍ରଥମେ ତ ଏହି ବର୍ଷର 43ତମ ସାରଳା ଉତ୍ସବର ମହତ୍ତ୍ୱ ବେଶୀ ଅଛି, କାରଣ ଏହି ବର୍ଷ ମୋ ମାଙ୍କର ସାରଳା ପୁରସ୍କାର ପ୍ରତିଷ୍ଠାତା ଶ୍ରୀମତୀ ଇଲା ପଣ୍ଡାଙ୍କର 90ତମ ଜନ୍ମଦିନ, ତ ଗୋଟେ ସ୍ପେଶାଲ ଡେଟ୍ ତା ପାଇଁକି। ଆଉ ତା ଭିତରେ ଆମେ ଗୌରହରି ବାବୁଙ୍କୁ ଏବଂ ପ୍ରଫୁଲ୍ଲ ମହାନ୍ତିଙ୍କୁ ଏବଂ ଘନଶ୍ୟାମ ପଣ୍ଡାଙ୍କୁ ଆୱାର୍ଡ଼ ଦେଇକି ବହୁତ ଆହ୍ଲାଦିତ।